ଏସ୍ବିଆଇ ଗୃହ ଋଣ ନେଉଛନ୍ତି କି? ମହଙ୍ଗା ପଡ଼ିବ ସୁଧ। କାରଣ ଜୁନ୍ 1ରୁ ଗୃହ ଋଣ ଉପରେ ସୁଧ ହାର ବୃଦ୍ଧି କରୁଛି ଏସ୍ବିଆଇ। ରିଜର୍ଭ ବ୍ୟାଙ୍କ ରେପୋ rate ବଢ଼ାଇବା ପରେ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ external bench mark lending rate 40 basis point ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ଏବେ ଆପଣ ଦେଉଥିବା ସୁଧ ହାର 6.50ରୁ 7 କିମ୍ବା 7.5% ପର୍ଯ୍ୟନ୍ତ ବଢ଼ିପାରେ। ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଜରିଆରେ ହେଉଥିବା କାରବାର ମଧ୍ୟ ମହଙ୍ଗା ହେବ। ନଗଦ ଡିପୋଜିଟ୍ ଏବଂ ଉଠାଣ ପାଇଁ ତିନୋଟି ମାଗଣା କାରବାର ଉପରେ ପରବର୍ତ୍ତୀ ପ୍ରତ୍ୟେକ କାରବାରର ଅତିରିକ୍ତ 20 ଟଙ୍କା ସହ ଜିଏସ୍ଟି ପୈଠ କରିବାକୁ ପଡ଼ିବ। ସେହିପରି ଗାଡ଼ି ପାଇଁ ତୃତୀୟ ପକ୍ଷ ବୀମା ମଧ୍ୟ ମହଙ୍ଗା ହେବ। 75 ସିସି ପର୍ଯ୍ୟନ୍ତ ଦୁଇ ଚକିଆ ଯାନ ପାଇଁ 538 ଟଙ୍କା, 75ରୁ 150 ସିସି ପାଇଁ 714 ଟଙ୍କା ଓ 150ରୁ 350 ସିସି ପାଇଁ 1366 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। ସେହିପରି ଚାରିଚକିଆ ଯାନ ପାଇଁ 1000 ସିସିର 2094 ଟଙ୍କା, 1000ରୁ 1500 ସିସି ପାଇଁ 3416 ଟଙ୍କା ଦେବାକୁ ପଡ଼ିବ। ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରୁଛନ୍ତି, ଯେଉଁ ପୋଷ୍ଟାଲ ବ୍ୟାଙ୍କ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରିବେ, ଏ ତିନି ଜଣଙ୍କ ଉପରେ ଆଡ଼ିସନାଲ୍ ବର୍ଡ଼ନ୍ ବା ନୂଆ ବର୍ଡ଼ନ୍ ପଡ଼ିବ, ଯେଉଁଟାକି ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ ଗୋଟେ ଏକ୍ସଟ୍ରା ବର୍ଡ଼ନ୍ ଯେଉଁଟାକି ବାଧିବ। ଆରମ୍ଭ ହୋଇଛି ସୁନା ହଲ୍ ମାର୍କିଂର ଦ୍ୱିତୀୟ ପର୍ଯ୍ୟାୟ। ଏଥିରେ ପୁରୀ ସମେତ ଦେଶର 32ଟି ଜିଲ୍ଲାର ହଲ୍ ମାର୍କିଂ ବାଧ୍ୟତାମୂଳକ। ଏବେଠାରୁ 20, 23 ଏବଂ 24 କ୍ୟାରେଟ ସୁନା ମଧ୍ୟ ମାର୍କେଟରେ ମିଳିବ। ପୂର୍ବରୁ 14, 18 ଏବଂ 22 କ୍ୟାରେଟ ସୁନା ଗହଣା କାରବାର ହେଉଥିଲା। ପୂର୍ବରୁ ଓଡ଼ିଶାର ଆଠ ଜିଲ୍ଲା ସହିତ 256 ଜିଲ୍ଲାର ହଲ୍ ମାର୍କିଂ କାମ ହୋଇସାରିଛି। ଅନ୍ୟପଟେ ତୈଳ କମ୍ପାନୀମାନେ ଏଲ୍ପିଜି ଦର ପ୍ରତ୍ୟେକ ମାସ ସଂଶୋଧନ କରନ୍ତି। ତେଣୁ ତାକୁ ନେଇ ବି ଚିନ୍ତାରେ ଗ୍ରାହକ।